ଆବାସ ଯୋଜନାରେ କେଳେଙ୍କାରୀର ଲମ୍ବା ଚେର। ମୃତକଙ୍କ ଘର ଦେଖାଇ ବିଲ୍ ଉଠାଉଛନ୍ତି ହିତାଧିକାରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ। କଙ୍କିଳି ପଞ୍ଚାୟତର ହିତାଧିକାରୀ ଜ୍ୟୋତିରଞ୍ଜନ ସାହୁ ମୃତ ତାରା ରାଉତଙ୍କ ବିଜୁ ପକ୍କା ଘର ଦେଖାଇ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବ୍ଲକର ଏକ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। କିନ୍ତୁ ତଦନ୍ତକାରୀ ଟିମ୍କୁ ଘେରିଥିଲେ ଗ୍ରାମବାସୀ। ଗ୍ରାମର 20ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ କାହିଁକି ଏ ତାଲିକାରୁ ବାଦ ପଡ଼ିଛନ୍ତି ସେ ନେଇ ପ୍ରଶ୍ନ ପଚାରିଛନ୍ତି ଲୋକେ। ସରପଞ୍ଚ କହିଲୁ ଆସିଥିଲେ ଆମର ପୁଣି ଘର ଭାଙ୍ଗିଥିଲା ବାତ୍ୟାରେ, ଯେ ଆମେ କହିଥିଲୁ ଆରକ୍ଷୀ ବାବୁ କହିଥିଲୁ, ଆମେ ଯେଉଁ ଆସିଥିଲି ଗ୍ରାମସାହୁକୁ, ଆମେ କହିଛୁ ଘର, ଆମ ଘର ସେ ଶୁଣୁନାହାନ୍ତି ଆମ କଥା। ଆସିଲେ ଖାଲି ଘର ଦେବୁ, ତୁମ ନାଁରେ ଆସିଲେ ଘର ଦେବୁ, ଘର ଅନ୍ୟ ଲୋକ ପାଉଛି, ଘର ଅଭ୍ୟାସ ଆସିଲେ ଆମେ କହିଲୁ ଗୋଟେ ଆମେ ନିରୀହ ଲୋକ ଘର ଖଣ୍ଡେ କରିପାରୁନୁ ବୋଲି ଆମେ କହୁ ସବୁବେଳେ କହୁଛୁ, ଅଭିଯୋଗ କରୁଛୁ, ଘର ଆସିଲେ ଖାଲି ଦେବୁ, ଆସିଲେ ଦେବୁ ସବୁବେଳେ, ଘର ନ ପାଇଲା ଲୋକ ପାଉଛି, ଯାହାର ଦିମହଲା ଘର ଅଛି ଘର ପାଇଛନ୍ତି, ଆମକୁ ଗରିବ ଲୋକ ପାଇଁ ଆମ ପାଇଁ ନାହିଁ ନା। ସେହିପରି ପରଜଙ୍ଗ ବ୍ଲକର କୁମୁସି, କଙ୍କଡ଼ାସୋଡ଼ା ଓ ଲୋଧଣୀ ପଞ୍ଚାୟତରେ ଆବାସ ଘୋଟାଲାର ସମାନ ଚିତ୍ର। ଧନୀଙ୍କୁ ମିଳୁଛି ଘର, ଗରିବଙ୍କୁ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଆହୁରି ବିଡ଼ମ୍ବନାର ବିଷୟ, ପୁରୁଣା ଘର ଦେଖାଇ ବିଲ୍ ଉଠାଉଛନ୍ତି ଅଯୋଗ୍ୟ ହିତାଧିକାରୀ। 2022 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ପକ୍କା ଘର ଦେବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଦାୟିତ୍ୱହୀନତା ବ୍ଲକ ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ କଙ୍କଡ଼ାଶୋଡ଼ାରେ ଯେ ଯୋଗ୍ୟ ହିତାଧିକାରୀମାନେ କେହି ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀମାନେ ପାଉଛନ୍ତି। ଯଦି କଙ୍କଡ଼ା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଯେଉଁ ଯୋଜନାରେ ସରକାର ଦେଉଛନ୍ତି, ପ୍ରକୃତରେ ତଦନ୍ତ କରା ଇନକ୍ୱାରି କରାଗଲେ କି ଇନଭେଷ୍ଟିଗେସନ୍ କରାଗଲେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜଣାଯାଆନ୍ତା ଯେ ପ୍ରକୃତରେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସେମାନେ ପାଉଛନ୍ତି। ପଇସା କାରବାର ଏଠି GRS-ରୁ ନେଇକି PO ପର୍ଯ୍ୟନ୍ତ କିମ୍ବା ଆମେ ବି BDO ପର୍ଯ୍ୟନ୍ତ କହିପାରିବୁ, BDO ପାଖକୁ ଅଭିଯୋଗ ଗଲେ ବି ସିଏ ହଁ କରିଦେଇକି ଆଉ ତାର ପଦକ୍ଷେପ ନେଉନାହାନ୍ତି। କିନ୍ତୁ କଲେକ୍ଟର ପର୍ଯ୍ୟନ୍ତ ବି ଆମେ ସ୍ପିଡ଼ ପୋଷ୍ଟରେ ଅଭିଯୋଗ ଜଣାଇଛୁ, କିନ୍ତୁ କିଛି ପଦକ୍ଷେପ ନିଆଯାଇନି। ଆମେ ସରକାରଙ୍କ ପାଖେ ଏତିକି ଦାବି ରଖିବୁ କି ଯୋଗ୍ୟ ଯେଉଁମାନେ ତାଙ୍କୁ ପ୍ରକୃତ ଯୋଗ୍ୟକୁ ଚିହ୍ନଟ କରି ଦିଆଯାଉ। ତେବେ ଆବାସ ଘୋଟାଲାର ଚେର କେତେ ଦୂର ଲମ୍ବିଛି ତାହା ଦେଖିବା ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।